ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କିଛି ଲୋକ ସାହିତ୍ୟ ଉପରେ ଏମ୍ସିକ୍ୟୁ ଆଲୋଚନା କରିବି। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଚିତ୍ତ ବିନୋଦନ ମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ଏବଂ ସାମାଜିକ ସଂସ୍କାର ପ୍ରବର୍ତ୍ତନ କରିବା ଲକ୍ଷ୍ୟରେ ରଚିତ ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନାକୁ କ'ଣ କୁହାଯାଏ? କ ସୁଆଙ୍ଗ, ଖ ପାଲା, ଗ ଯାତ୍ରା, ଘ ରାସ। ଏହାର ସଠିକ୍ ଉତ୍ତର ହେଉଛି କ ସୁଆଙ୍ଗ। ତାପରେ କୋଶ୍ଚିନ୍ କ'ଣ ଅଛି ନା, ଲୋକଚରିତ୍ର ସଂଶୋଧନ ବା ସମାଜ ସଂସ୍କାର ଉଦ୍ଦେଶ୍ୟରେ ସୃଷ୍ଟ ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୂହଳପୂର୍ଣ୍ଣ କ୍ଷୁଦ୍ର ନାଟକକୁ କ'ଣ କୁହାଯାଏ? କ ସୁଆଙ୍ଗ, ଖ ଯାତ୍ରା, ଗ ପ୍ରହସନ ବା ଫାର୍ସ, ଘ ରାସ। ଏହାର ସଠିକ୍ ଉତ୍ତର ହେଉଛି ଗ ପ୍ରହସନ ବା ଫାର୍ସ। ଜାତୀୟ ଜୀବନର ନାନା ସାମୟିକ ଅନୁଷ୍ଠାନମାନଙ୍କରେ ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ପରିବେଶିତ ଲୋକନାଟକକୁ କ'ଣ କୁହାଯାଏ? କ ରାସ, ଖ ପାଲା, ଗ ଯାତ୍ରା, ଘ ସୁଆଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଖ ପାଲା। ପୌରାଣିକ ସାମାଜିକ ବିଷୟବସ୍ତୁ ଆଧାରରେ ଦୁଇ ଖଣ୍ଡି ବିଶେଷ ଧରଣର କାଠିକୁ ବାଦ୍ୟଯନ୍ତ୍ର ଭାବେ ବ୍ୟବହାର କରି ଦର୍ଶକ ସମାଜର ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ପରିବେଶିତ ଲୋକନାଟକକୁ କ'ଣ କୁହାଯାଏ? କ ସୁଆଙ୍ଗ, ଖ ରସ, ଘ ପାଲା, ଘ ଦାସକାଠିଆ। ଏହାର ସଠିକ୍ ଉତ୍ତର ହେଉଛି ଘ ଦାସକାଠିଆ। ଏକ ଦଣ୍ଡ ବା ବାଡ଼ିକୁ ଶିବଗୌରୀଙ୍କର ପ୍ରତୀକ ଭାବେ ଗ୍ରହଣ କରି ଭାକ୍ତିକ ନିଷ୍ଠାପୂର୍ବକ ଦାଣ୍ଡରେ କେଉଁ ଲୋକନାଟକ ପରିବେଷିତ ହୁଏ, ତାହାକୁ କ'ଣ କୁହାଯାଏ? କ ପାଲା, ଖ ଦଣ୍ଡନାଟ, ଗ ଦାସକାଠିଆ, ଘ ସୁଆଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଖ ଦଣ୍ଡନାଟ। ଚଢ଼େଇ ଚଢ଼େଇଆଙ୍କ ଗୀତ ଓ ନୃତ୍ୟ ମାଧ୍ୟମରେ ପରିବେଷିତ ଲୋକନାଟକକୁ କ'ଣ କୁହାଯାଏ? ଖ ଡାଲଖାଇ ନାଚ, ଖ ଘୁମୁରା ନାଚ, ଗ ଚଢ଼େୟା ନାଟ, ଘ କୈଶାବାଡ଼ି ନାଚ। ଏହାର ସଠିକ୍ ଉତ୍ତର ହେଉଛି ଗ ଚଢ଼େୟା ନାଟ। ରେଶମ ସୂତାରେ କଣ୍ଢେଇଗୁଡ଼ିକୁ ମଞ୍ଚରେ ଝୁଲାଇ ମଞ୍ଚ ଅନ୍ତରାଳରେ ସୂତା ଚାଳନା କରି ବାଦ୍ୟ ସଙ୍ଗୀତ ସଂଳାପ ମାଧ୍ୟମରେ ଯେଉଁ ଲୋକନାଟକ ପରିବେଷିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? କ କଣ୍ଢେଇ ନାଟ, ଖ ଚଢ଼େୟା ନାଟ, ଗ ଘୁମୁରା ନାଚ, ଘ ରାବଣ ଛାୟା ନାଚ। ଏହାର ସଠିକ୍ ଉତ୍ତର ହେଉଛି କ କଣ୍ଢେଇ ନାଟ। ତାପରେ କୋଶ୍ଚିନ୍ କ'ଣ ଅଛି ନା, ଅତୀତରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପରିବେଷିତ ମାହାରୀ ନୃତ୍ୟର ପରବର୍ତ୍ତୀ ସଂସ୍କରଣକୁ କ'ଣ କୁହାଯାଏ? କ ଚଢ଼େୟା ନାଟ, ଖ ଦଣ୍ଡନାଟ, ଗ ଘୁମୁରା ନାଚ, ଘ ଗୋଟିପୁଅ ନାଚ। ଏହାର ସଠିକ୍ ଉତ୍ତର ହେଉଛି ଘ ଗୋଟିପୁଅ ନାଚ। ଶକ୍ତି ସ୍ୱରୂପିଣୀ ବାସିଳୀଙ୍କ ପ୍ରତୀକ ଭାବେ ବାଉଁଶ ନିର୍ମିତ ତଥା ଅଶ୍ୱମୁଖା ସଂଯୋଜିତ ସୁନ୍ଦର ପାଟକନା ଆଚ୍ଛାଦିତ ଘୋଡ଼ା ମାଧ୍ୟମରେ ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ସମ୍ପ୍ରଦାୟ ଦ୍ୱାରା ଯେଉଁ ନାଟ ପରିବେଷିତ ହୁଏ, ତାହାକୁ କ'ଣ କୁହାଯାଏ? କ ଗୋଟିପୁଅ ନାଟ, ଖ ଚଇତି ଘୋଡ଼ା ନାଟ, ଗ ଘୋଡ଼ା ନାଚ, ଘ ବାସିଳୀ ନାଟ। ଏହାର ସଠିକ୍ ଉତ୍ତର ହେଉଛି ଖ ଚଇତି ଘୋଡ଼ା ନାଟ। ଛଉ ବା ମୁଖାର ବ୍ୟବହାର କରି ଯେଉଁ ଲୋକନାଟକ ପରିବେଷିତ ହୁଏ, ତାହାକୁ କ'ଣ କୁହାଯାଏ? କ ଛଉ ନାଟ, ଖ ଘୁମୁରା ନାଟ, ଗ ଦଣ୍ଡନାଟ, ଘ ଗୋଟିପୁଅ ନାଚ। ଏହାର ସଠିକ୍ ଉତ୍ତର ହେଉଛି କ ଛଉ ନାଟ। ତାପରେ କ'ଣ ଅଛି ନା, ଡାଲଖାଇ ଦେବୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯେଉଁ ଲୋକନୃତ୍ୟ ପରିବେଷିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? କ ରସରକେଲି, ଖ ମାୟଲାଜଡ଼, ଗ ଡାଲଖାଇ, ଘ ଦେଶୀୟ ନାଟ। ଏହାର ସଠିକ୍ ଉତ୍ତର ହେଉଛି ଗ ଡାଲଖାଇ। ଦୈନନ୍ଦିନ କର୍ମକ୍ଳାନ୍ତ ଜୀବନକୁ ରସମୟ ଓ ଉପଭୋଗ୍ୟ କରିବା ଲକ୍ଷ୍ୟରେ ଆଦି ରସାତ୍ମକ ସଙ୍ଗୀତ ଓ ବାଦ୍ୟ ଦ୍ୱାରା ପ୍ରାଣୋଚ୍ଛଳ ଭାବାବେଗ ସହିତ ତରୁଣ ତରୁଣୀମାନେ ଯେଉଁ ଲୋକନୃତ୍ୟ ପରିବେଷିତ କରନ୍ତି ତାହାକୁ କ'ଣ କୁହାଯାଏ? କ ଡାଲଖାଇ, ଖ ରସରକେଲି, ଗ କରମା ନାଚ, ଘ ଘୁମରା ନାଚ। ଏହାର ସଠିକ୍ ଉତ୍ତର ହେଉଛି ଖ ରସରକେଲି। କରମସାନି ଓ କରମମାନି ଦେବଦେବୀଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା ପୂର୍ବକ ସଙ୍ଗୀତ ଓ ବାଦ୍ୟ ମାଧ୍ୟମରେ ଯେଉଁ ଲୋକନୃତ୍ୟକୁ କ'ଣ କୁହାଯାଏ? କ ଡାଲଖାଇ ନାଚ, ଖ କର୍ମ ନାଚ, ଗ କରମା ନାଚ, ଘ ଘୁମରା ନାଚ। ଏହାର ସଠିକ୍ ଉତ୍ତର ହେଉଛି ଘ ଗ କରମା ନାଚ। ଦେଶିଆ ଅର୍ଥାତ୍ ଆଦିବାସୀ ମାନଙ୍କ ଦ୍ୱାରା ପରିବେଷିତ ଲୋକନୃତ୍ୟକୁ କ'ଣ କୁହାଯାଏ? କ ଦେଶିଆ ନାଟ, ଖ ଦେଶୀ ନାଟ, ଗ କରମା ନାଚ, ଘ ଡାଲଖାଇ ନାଚ। ଏହାର ସଠିକ୍ ଉତ୍ତର ହେଉଛି କ ଦେଶିଆ ନାଟ। ପାଇକଛା ଉପରେ ପାଟ ଲୁଗା ପିନ୍ଧି ତା ଉପରେ ଚିତ୍ତ ବିଚିତ୍ର ଛିଟର କପଡ଼ା ଗୁଡ଼ାଇ ମୁଣ୍ଡରେ ମୟୂରପୁଚ୍ଛ ମୁକୁଟ ପିନ୍ଧି ସଙ୍ଗୀତ ଓ ଘୁମୁରା ବାଦ୍ୟର ତାଳେ ତାଳେ ଯେଉଁ ଲୋକନୃତ୍ୟ ପରିବେଷିତ ହୁଏ ତାହାକୁ କ'ଣ କୁହାଯାଏ? କ ଗୋଟିପୁଅ ନାଚ, ଖ ଛଉ ନାଚ, ଗ ମୟୂର ନାଚ, ଘ ଘୁମୁରା ନାଚ। ଏହାର ସଠିକ୍ ଉତ୍ତର ହେଉଛି ଘ ଘୁମୁରା ନାଚ। ସାଧାରଣତଃ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? କ 4, ଖ 2, ଗ 5, ଘ 8। ଏହାର ସଠିକ୍ ଉତ୍ତର ହେଉଛି ଖ 2। ଶିଷ୍ଟ ସାହିତ୍ୟ ଅନ୍ୟ କେଉଁ ନାମରେ ପରିଚିତ? କ ଲୋକ ସାହିତ୍ୟ, ଖ ପ୍ରାଚୀନ ସାହିତ୍ୟ, ଗ ବିଦଗ୍ଧ ସାହିତ୍ୟ, ଘ ଗ୍ରାମ୍ୟ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଗ ବିଦଗ୍ଧ ସାହିତ୍ୟ। ତାପରେ କୋଶ୍ଚିନ୍ କ'ଣ ଅଛି ନା ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଇତ୍ୟାଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? କ ଶିଷ୍ଟ ସାହିତ୍ୟ, ଖ ପ୍ରାଚୀନ ସାହିତ୍ୟ, ଗ ଲିଖିତ ସାହିତ୍ୟ, ଘ ଲୋକ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଘ ଲୋକ ସାହିତ୍ୟ। ଲୋକ ସାହିତ୍ୟ କେଉଁଥିରେ ନିହିତ? କ ପ୍ରବାଦ, ଖ ଲୋକଜୀବନ, ଗ ଲୋକ କାହାଣୀ, ଘ ଲୋକନାଟକ। ଏହାର ସଠିକ୍ ଉତ୍ତର ହେଉଛି ଖ ଲୋକଜୀବନ। ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ? କ 3, ଖ 4, ଗ 7, ଘ 5। ଏହାର ସଠିକ୍ ଉତ୍ତର ହେଉଛି କ 3। ଓଡ଼ିଆ ଲୋକ ସାହିତ୍ୟ ଡକ୍ଟର ନଟବର ସାମନ୍ତରାୟ କେତୋଟି ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି? କ 7, ଖ 2, ଗ 5, ଘ 8। ଏହାର ସଠିକ୍ ଉତ୍ତର ହେଉଛି କ 7। ବିଦଗ୍ଧ ସାହିତ୍ୟର ସ୍ରଷ୍ଟା ଭାବେ କେଉଁମାନଙ୍କୁ ଗ୍ରହଣ କରାଯାଏ? କ ସରଳ ପଲ୍ଲୀ ବ୍ୟକ୍ତି, ଖ କେରଳ ନାରୀ, ଗ ସମାଜର ପ୍ରତ୍ୟେକ ଶ୍ରେଣୀ, ଘ ବିଦ୍ୱାନ ବା ପଣ୍ଡିତ ବର୍ଗ। ଏହାର ସଠିକ୍ ଉତ୍ତର ହେଉଛି ଘ ବିଦ୍ୱାନ ବା ପଣ୍ଡିତ ବର୍ଗ। ତାପରେ କୋଶ୍ଚିନ୍ କ'ଣ ଅଛି ନା ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ ସମଗ୍ର ବିଶ୍ୱରେ କେବେ ହୋଇଥିଲା? କ 1888, ଖ 1877, ଗ 1876, ଘ 1885। ଏହାର ସଠିକ୍ ଉତ୍ତର ହେଉଛି ଗ 1876। ତାପରେ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କାହା ଦ୍ୱାରା ହୋଇଥିଲା? କ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଖ ଚକ୍ରଧର ମହାପାତ୍ର, ଗ କୁଞ୍ଜବିହାରୀ ଦାସ, ଘ ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି କ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ତାପରେ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଆ ସାହିତ୍ୟରେ ପ୍ରଥମ ଲିଖିତ ଲୋକ ସାହିତ୍ୟ କ'ଣ ଅଟେ? କ ଅର୍ଥ କୋଇଲି, ଖ ଶାରଳା ମହାଭାରତ, ଗ ଦାଣ୍ଡି ରାମାୟଣ, ଘ ତୁଳାଭିଣା। ଏହାର ସଠିକ୍ ଉତ୍ତର ହେଉଛି ଖ ଶାରଳା ମହାଭାରତ। ବୌଦ୍ଧ ଯୁଗରେ ଲୋକଗଳ୍ପ ଗୁଡ଼ିକ କେଉଁ ନାମରେ ସଂକଳିତ ହୋଇଥିଲା? କ ଗାଥା ସପ୍ତସତୀ, ଖ କଥା ସରିତ ସାଗର, ଗ ପଞ୍ଚତନ୍ତ୍ର, ଘ ଜାତକ। ଏହାର ସଠିକ୍ ଉତ୍ତର ହେଉଛି ଘ ଜାତକ। ତାପରେ କୋଶ୍ଚିନ୍ କ'ଣ ଅଛି ନା, ଲୋକ ସାହିତ୍ୟ ସଂଗ୍ରହ ପରମ୍ପରାରେ କେଉଁ ଓଡ଼ିଆ ଲେଖକ ପ୍ରମୁଖ ଭୂମିକା ଗ୍ରହଣ କରିଥିବାର ଲକ୍ଷ୍ୟ କରାଯାଏ? କ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଖ ଦେବେନ୍ଦ୍ର ମହାନ୍ତି, ଗ ଅପର୍ଣ୍ଣା ପଣ୍ଡା, ଘ ନଟବର ସାମନ୍ତରାୟ। ଏହାର ସଠିକ୍ ଉତ୍ତର ହେଉଛି କ ଗୋପାଳ ଚନ୍ଦ୍ର ପ୍ରହରାଜ। ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସଂଗୃହୀତ ଗାଉଁଲି ଗୀତ କେବେ ଓ କେଉଁ ନାମରେ ପ୍ରକାଶିତ ହୋଇଥିଲା? କ 1950 ଓଡ଼ିଆ ଗ୍ରାମ୍ୟ ଗୀତି, ଖ 1939 ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଗ 1932 ଓଡ଼ିଆ ଗ୍ରାମ୍ୟ ଗୀତ, ଘ 1935 ଉତ୍କଳ ଗାଉଁଲି ଗୀତ। ଏହାର ସଠିକ୍ ଉତ୍ତର ହେଉଛି ଖ 1939 ଉତ୍କଳ ଗାଉଁଲି ଗୀତ ଚୁମ୍ବକ। ତାପରେ କୋଶ୍ଚିନ୍ କ'ଣ ଅଛି ନା, A Study of Orissan Folklore ପୁସ୍ତକର ସ୍ରଷ୍ଟା କିଏ? କ ସୂର୍ଯ୍ୟନାରାୟଣ ଦାସ, ଖ ପଠାଣି ପଟ୍ଟନାୟକ, ଗ କୁଞ୍ଜ ବିହାରୀ ଦାସ, ଘ ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ଗ କୁଞ୍ଜ ବିହାରୀ ଦାସ। ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା ସଞ୍ଚୟନ ଦ୍ୱୟ କାହାର ଅଧ୍ୟବସାୟ ଦୁଇଟି ଅମ୍ଳାନ ପୃଷ୍ଠ? କ ଅପର୍ଣ୍ଣା ପଣ୍ଡା, ଖ କୁଞ୍ଜ ବିହାରୀ ଦାସ, ଗ ଥମସନ୍, ଘ ଚକ୍ରଧର ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଖ କୁଞ୍ଜ ବିହାରୀ ଦାସ। ଫୋକ୍ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକଟିର ଲେଖକ କିଏ? କ ଚକ୍ରଧର ମହାପାତ୍ର, ଖ ଉପେନ୍ଦ୍ର ନାରାୟଣ ଦତ୍ତ ଗୁପ୍ତ, ଗ କୁଞ୍ଜ ବିହାରୀ ଦାସ, ଘ ଜନ୍ ବିମ୍ସ। ଏହାର ସଠିକ୍ ଉତ୍ତର ହେଉଛି ଘ ଜନ୍ ବିମ୍ସ। ତାପରେ କୋଶ୍ଚିନ୍ କ'ଣ ଅଛି ନା, ଫୋକ୍ଲୋର ଅଫ୍ ଓଡ଼ିଶା ପୁସ୍ତକଟିର ଲେଖକ କିଏ? କ ସୋଫିଆ ବର୍ନ, ଖ ଜନ୍ ବିମ୍ସ, ଗ ଜି ଗ୍ରୋଭର, ଘ ସୁକୁମାର ସେନ। ଏହାର ସଠିକ୍ ଉତ୍ତର ହେଉଛି ଖ ଜନ୍ beans. Folk Song of Southern India ଏହି ପୁସ୍ତକଟି ପ୍ରଥମେ ପ୍ରକାଶ କରି କିଏ ଭାରତର ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ? କ ସୁନୀତ କୁମାର ଚାଟାର୍ଜୀ, ଖ ଜର୍ଜ ଗ୍ରିୟର୍ସନ୍, ଗ ଜି ଗ୍ରୋଭର, ଘ ଜନ୍ ବିମ୍ସ। ଏହାର ସଠିକ୍ ଉତ୍ତର ହେଉଛି ଗ ଜି ଇ ଗ୍ରୋଭର। ତାପରେ କୋଶ୍ଚିନ୍ କ'ଣ ଅଛି ନା, Motif Index of Folk Literature ପୁସ୍ତକଟି କିଏ ରଚନା କରିଥିଲେ? କ ଷ୍ଟିଭ୍ ଥୋମସନ୍, ଖ ଜନ୍ ବିମ୍ସ, ଗ ଡୋସନ୍, ଘ ଟି ଇ ରେଭେନ୍ସ। ଏହାର ସଠିକ୍ ଉତ୍ତର ହେଉଛି Steve Thompson. The Popular Religion and Folklore of Northern India ପୁସ୍ତକର ସ୍ରଷ୍ଟା କିଏ? କ ସି ଏଚ୍ କମ୍ପାସ, ଖ ଜେମ୍ସ ଟଡ୍, ଗ ରେଭିୟର ଏଲୱାନ୍, ଘ ୱିଲିୟମ ସି କ୍ରୁକ୍। ଏହାର ସଠିକ୍ ଉତ୍ତର ହେଉଛି ଘ William C Crook. Tribal Myth of Orissa ମସିହାରେ କିଏ ଲେଖିଥିଲେ? କ ଭେରିୟର ଓଲୱେନ୍, ଖ ଜି ଗ୍ରୋଭର, ଘ ଜେମ୍ସ ଡଟ୍, ଘ ଜନ୍ ବିମ୍ସ। ଏହାର ସଠିକ୍ ଉତ୍ତର ହେଉଛି କ ଭେରିୟର ଏଲୱେନ୍। କରେଣ୍ଟ ଫୋକ୍ଲୋର ଥିଓରି ପୁସ୍ତକ କିଏ ରଚନା କରିଥିଲେ? କ ୱିଲିୟମ ସି କ୍ରୁକ୍, ଖ ଭେରିୟର ଏଲୱେନ୍, ଗ ଡୋସନ୍, ଘ ଡି ଇ ରେଭେନ୍ସା। ଏହାର ସଠିକ୍ ଉତ୍ତର ହେଉଛି ଗ ଡୋସନ୍। ଫୋକ୍ ସଙ୍ଗ ଅଫ୍ କଳାହାଣ୍ଡି ପୁସ୍ତକଟି 1889 ମସିହାରେ କିଏ ରଚନା କରିଥିଲେ? କ ଶ୍ୟାମସୁନ୍ଦର ମହାପାତ୍ର, ଖ ମହେନ୍ଦ୍ର କୁମାର ମିଶ୍ର, ଗ ସୀତାକାନ୍ତ ମହାପାତ୍ର, ଘ କୁଞ୍ଜ ବିହାରୀ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଖ ମହେନ୍ଦ୍ର କୁମାର ମିଶ୍ର। A Study of Oriya Folk Ballads ପୁସ୍ତକର ସ୍ରଷ୍ଟା କିଏ? କ ସୀତାକାନ୍ତ ମହାପାତ୍ର, ଖ ଚକ୍ରଧର ମହାପାତ୍ର, ଗ ଶ୍ୟାମସୁନ୍ଦର ମହାପାତ୍ର, ଘ କୁଞ୍ଜ ବିହାରୀ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଗ ଶ୍ୟାମସୁନ୍ଦର ମହାପାତ୍ର।